নবম শ্রেণী ও জাতীয়তা যার লেখক হলে পণ্ডিত গোপবন্ধু দাস আস আজ আমি এর প্রশ্ন উত্তর আলোচনা করা এক নম্বর দেখ বিভিন্ন শব্দ ও ধাতুী প্রত্যয় যোগ করা যাই নূতন শব্দ কণ হব লেখ তো প্রদেশ যোগ ইক তাহা হব প্রাদেশিক স্বতন্ত্র যোগ য স্বতন্ত্র বেদ যোগ ইক বৈদিক যোগ, ইয় জাতীয় দুই নম্বর ভ্রম সংশোধন কর যাতায়ত কু সংশোধন করব যাত তাহস কার্যপলক্ষে তাহা হব কার্যপলক্ষে ସେହିପରି ଶାସନାଧୀନ ତାହା ହେବ ଶାସନା ଧରେ ଦୀର୍ଘ ହୋଇ ଶାସନାଧୀନ ତିନି ନମ୍ବର ବାକ୍ୟ ଗଠନ କର ଭରସା ତ ବାକ୍ୟ ଗଠନ କରିବ ଯେ ଅଳସୁଆ ଲୋକ ଉପରେ ଭରସା କରିବା ଉଚିତ ନୁହଁ ଆସ୍ଥା ଆସ୍ଥାର ବାକ୍ୟ ଗଠନ କରିବ ଯେ ସଦ୍ଗୁରୁଙ୍କ ଉପରେ ଆସ୍ଥା ରଖିବା ଜରୁରୀ ସେହିପରି ପନ୍ଥା ଉଦାର ପନ୍ଥା ମଣିଷକୁ ବଡ କରିଥାଏ ଏକତା ଏକତା ହିଁ ବଳ ନିରନ୍ତର ନିରନ୍ତର ଅଭ୍ୟାସ ଦ୍ଵାରା ସମସ୍ତ କାମ ସହଜ ହୋଇଥାଏ ଚାରି ନମ୍ବର କ ସ୍ତମ୍ଭର ଶବ୍ଦ ସହିତ କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳନ କର ତ କ ସ୍ତମ୍ଭରେ ଅଛି କୁମାରିକା ଭାଷାର ଏକତା ସଂସ୍କୃତ ଭାଷା ଇଂରାଜୀ ଭାଷା ଏକ ଭାଷା ପ୍ରଚଳନ ସେହିପରି ଖ ସ୍ତମ୍ଭରେ ଅଛି ସୁନ୍ଦର ସୁଦୃଢ଼ ଏକତା ଜାତୀୟ ଭାବ ଜାଗ୍ରତ ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା ହିମାଳୟ ମାନବ ପ୍ରାଣର ମିଳନ ତ କ ସ୍ତମ୍ଭର କୁମାରିକା ଖମ୍ଭର ହିମାଳୟ ହେବ ସେହିପରି ଭାଷାର ଏକତା ଖ ସ୍ତମ୍ଭର ମାନବ ପ୍ରାଣର ମିଳନ ଆଉ କ ସ୍ତମ୍ଭର ସଂସ୍କୃତ ଭାଷା ଖସ୍ତମ୍ଭର ସୁନ୍ଦର ସୁଦୃଢ ଏକତା ଆଉ କସ୍ତମ୍ଭର ଇଂରେଜୀ ଭାଷା ତାହା ଖସ୍ତମ୍ଭର ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ସେହିପରି କସ୍ତମ୍ଭର ଏକ ଭାଷା ପ୍ରଚଳନ ଖସ୍ତମ୍ଭର ଜାତୀୟ ଭାବ ଜାଗ୍ରତ ଏହିପରି କସ୍ତମ୍ଭ ଖସ୍ତମ୍ଭ ମିଳନ କରିବ ପାଞ୍ଚ ନମ୍ବର ଶୂନ୍ୟ ସ୍ଥାନ ପୂରଣ କର ପରେ ଅଛି କେତେକ ପ୍ରଦେଶ

গ নম্বর ভাব ও সভ্যতার মূলরে রয়েছে ডাকস তো ভাব ও সভ্যতার মূলরে রয়েছে ভাষা গ নম্বর সভ্যতা এক ডেক্স ড্যাস হয়েনপারি তো সভ্যতা এক ন অন্যথা হয়ে নপারে অ নম্বর যুক্তরাষ্ট্র রাজ্য ভাষা ডেক্স অটে তো যুক্তরাষ্ট্রভাষা ইংরেজি ভাষা অটে ଛଅ ନମ୍ବର ଦେଖ ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ତ ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ ସାତ ନମ୍ବର ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର ତ ଭାରତରେ ରହିଛି କେତେ ପ୍ରଦେଶ ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ ସେଥିରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ ରହିଥିବାରୁ ଜାତୀୟ ସମସ୍ୟା ହୋଇଛି ଗୁରୁତର ଆଠ ନମ୍ବର ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ ତ ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଯାହାଦ୍ୱାରା ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ନଅ ନମ୍ବର ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି ତ ପ୍ରତ୍ୟେକ ପ୍ରଦେଶରେ ସତ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର ସୃଷ୍ଟି ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ ଦଶ ନମ୍ବର ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ ତ ଭାବର ଏକତା କେବଳ ଭାଷା ଦ୍ୱାରା ପ୍ରତିଷ୍ଠିତ ହୋଇପାରିବ ଏଗାର ନମ୍ବର ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ତ ଭାଷା ହିଁ ଭାବ ଓ ସଭ୍ୟତାର ମୂଳରେ ରହିଛି ବାର ନମ୍ବର ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି ତ ଆଜିକାଲି ଭାରତରେ ଗୋଟିଏ ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି ଏବଂ ଆହୁରି ଆହୁରି ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଥିବାରୁ କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ ତେର ନମ୍ବର ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ ତ ସମସ୍ତଙ୍କୁ ସେହି ଦେଶର ଭାଷା ଗ୍ରହଣ କରିବାକୁ ହେବ ଚଉଦ ନମ୍ବର ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ତ ଆମେ ଏହାର ସରଳାର୍ଥ ଲେଖିବା ତ ସରଳାର୍ଥ ଲେଖିବ ଯେ ଉକ୍ତ ଗଦ୍ୟାଂଶଟି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଛି ଏଠାରେ ପ୍ରାବନ୍ଧିକ ଭାଷାର ଏକତା ହିଁ ଜାତୀୟତା ପାଇଁ କିପରି ସହାୟକ ତାହାର ବିଚାର ଆଲୋଚନା କରିଛନ୍ତି ବହୁ ଆଞ୍ଚଳିକ ଭିନ୍ନତା ମଧ୍ୟ ଭାରତରେ କିପରି ଜାତୀୟତା ସମ୍ଭବ ହୋଇପାରିବ ସେ ସମ୍ପର୍କରେ ପ୍ରାବନ୍ଧିକ ନିଜସ୍ୱ ଅଭିମତ ପ୍ରଦାନ କରିବାକୁ ଯାଇ ଏହା କହିଛନ୍ତି ଭାରତର ଅତୀତ ଇତିହାସର ସୂଚନା ଦେଇ ସେ କହିଛନ୍ତି ପୂର୍ବରୁ ଭାରତରେ ପ୍ରାଦେଶିକ ସ୍ୱତନ୍ତ୍ର ଥିଲା ତଥାପି ସବୁ ଭିତରେ ଭାରତୀୟଙ୍କ ମନରେ ଜାତୀୟତା ଭାବ ରହିଥିଲା ଏହାର ମୂଳ କାରଣ ହେଉଛି ଆର୍ଯ୍ୟ ଋଷିଙ୍କର ଦୃଷ୍ଟିଭଙ୍ଗୀ ଓ ବିଚାର ବୋଧ ଅତୀତରେ ଭାରତୀୟ ଏକତାର ମୂଳ ସୂତ୍ର ଥିଲା ଆର୍ଯ୍ୟ ସଭ୍ୟତା ସେହି ଆର୍ଯ୍ୟ ଋଷି ମାନଙ୍କର ଭାବଗତ ଏକତା ହିଁ ଜାତୀୟତାର ଥିଲା ମେରୁଦଣ୍ଡ ଏହି ଭାବଗତ ଏକତା ପାଇଁ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅତୀତରେ ସଂସ୍କୃତ ଭାଷା ହିଁ ଭାରତର ଐକ୍ୟ ପ୍ରତିଷ୍ଠା ପାଇଁ ଥିଲା ସହାୟକ ଆର୍ଯ୍ୟ ଋଷି ମାନେ ଅନୁଭବ କରିଥିଲେ ଭାଷାର ଏକତା ହିଁ ବିଭିନ୍ନ ପ୍ରଦେଶରେ ଥିବା ନରନାରୀଙ୍କ ଭିତରେ ପ୍ରାଣର ମିଳନକୁ ସମ୍ଭବ କରିପାରିବ ପ୍ରାଚୀନ ଭାରତର ଏକତା ଓ ଜାତୀୟତା ବୋଧକୁ ବୈଦିକ ଭାବ ଓ ସଂସ୍କୃତ ଭାଷା ହିଁ ସୁଦୃଢ଼ କରିପାରିଥିଲା ତ ବାସ୍ତବରେ ପ୍ରାବନ୍ଧିକଙ୍କ ଅଭିମତ ବେଶ୍ ଯୁକ୍ତିଯୁକ୍ତ ମନେ ହୋଇଥାଏ ପନ୍ଦର ନମ୍ବର ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ତ ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି ଏଠାରେ ପ୍ରାବନ୍ଧିକ ଭାବଗତ ଏକତା ପାଇଁ ଭାଷାଗତ ଏକତା ଉପରେ ଗୁରୁତ୍ୱ ଦେବା ପାଇଁ ସୁଚି এখানে প্রাবন্ধিক ভাবগত একতা ভাষাগত একতা গুরুত্ব দেবা দেওয়া সুচি পরামর্শ দিয়েছেন প্রাদেশিক স্বাতন্ত্র ও ভাষা উপরে দৃষ্টি দেওয়া আবশ্যক প্রথমে এসব উপরে গুরুত্ব দেওয়া যায় যে ভাব এবং সভ্যতা মূলরে রয়েছে ভাষা যদি ভাষার একতা রহব তাহলে ভাবর একতা নিশ্চয় রহব ଆଧୁନିକ ପୃଥିବୀରେ ସମସ୍ତ ସଭ୍ୟ ଦେଶ ଏହି ନୀତିକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି ଭାରତବର୍ଷରେ ବିଭିନ୍ନ ପ୍ରଦେଶ ରହିଛି ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ ରହିଛି ଏହି ସ୍ୱାର୍ଥ ସାଧନ ହେତୁ ଭାରତରେ ଏକତା ରକ୍ଷା କରିବା ଅସମ୍ଭବ ହୋଇପଡ଼ୁଛି ଏହି ପରିପ୍ରେକ୍ଷୀରେ ଭାଷାଗତ ଏକତା ହିଁ ଏହି ସମସ୍ୟାର ସମାଧାନ କରିପାରିବ କାରଣ ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା ଭାଷାର ଏକତା ନ ଆସିବା ପର୍ଯ୍ୟନ୍ତ ଭାବର ମିଳନ ସମ୍ଭବ ହେବ ନାହିଁ ଏହି ଭାବର ଅଭାବରେ ଏକତା ଅସମ୍ଭବ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ତ ପ୍ରାବନ୍ଧିକଙ୍କ ଅଭିମତ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି ଷୋହଳ ନମ୍ବର ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ ତ ଏହାର ସରଳାର୍ଥ ଲେଖିବା ଯେ ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି ପ୍ରାଦେଶିକ ସ୍ତରରେ ରହିଥିବା ବିଭିନ୍ନ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ ସେହି ସ୍ଥାନର ଭାଷାକୁ ଆପଣେଇ ନେବାକୁ ହେବ ବୋଲି ପ୍ରାବନ୍ଧିକ ଏଠାରେ ସୂଚନା ଦେଇଛନ୍ତି ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନର ସବୁ ପ୍ରକାର ସୁବିଧା ପାଇଁ ଗୋଟିଏ ପ୍ରଦେଶରେ ଅନେକ ଲୋକ ବାସ କରୁଛନ୍ତି ସେହି ଲୋକମାନେ ଯଦି ଗୋଟିଏ ଭାଷାକୁ ଗ୍ରହଣ କରି ନିଅନ୍ତେ ତାହେଲେ ସେମାନଙ୍କ ମଧ୍ୟରେ ଭାବ ବିନିମୟ ଆଉ କୌଣସି ଅସୁବିଧା ରହନ୍ତା ନାହିଁ ଭାବ ଓ ଭାଷା ଏକ ହେଲେ ଜାତୀୟ ବୋଧ ଆଣିବା ଅସମ୍ଭବ ହେବ ନାହିଁ ପ୍ରାବନ୍ଧିକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇ କହିଛନ୍ତି ସେଠାରେ ନାନା ଜାତିର ଲୋକ ବାସ କରୁଥିଲେ ବି ଇଂରେଜୀ ଭାଷାକୁ ମୂଳ ଭାଷା ରୂପେ ଗ୍ରହଣ କରାଯାଇଛି ଇଂରେଜୀ ଭାଷାକୁ ଗ୍ରହଣ ନ କରିବା ଯାଏ কাহৰাষ্ট্ৰ প্ৰজাভাৱেৰেচিত কৰাতমান ভাৰতৰ বিভিন্ন ভাষা ভাষী লোক বাছ কৰেৰে একতা ৰক্ষা কৰিবলৈ দেশৰ নিৰ্দিষ্ট ভাষা গ্ৰহণ কৰিবক ভাষাৰ একতা আছিলে সমস্ত মধ্যৰে জাতীয়তা ভাৱ সৃষ্টি হ'ব তৱিক প্ৰাবন্ধিকৰ চিন্তা ধাৰা বেছ যুক্তিযুক্ত পি ମନେ ହୋଇଥାଏ ଏହିପରି ଭାବରେ ସମସ୍ତ ସର୍ଟ କୋଶ୍ଚିନ୍ ଏବଂ ସରଳାର୍ଥ ଲେଖିବ ଧନ୍ୟବାଦ